ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କାହିଁକି ବ୍ରହ୍ମାଙ୍କୁ ସଂସାରରେ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଆମ ପୁରାଣ ମାନଙ୍କରେ ବ୍ରହ୍ମାଙ୍କୁ ସୃଷ୍ଟିର ରଚୟିତା କୁହାଯାଇଛି। ସଂସାରର ପ୍ରତ୍ୟେକ ଜୀବଙ୍କର ନିର୍ମାଣ ବ୍ରହ୍ମାଙ୍କ ଦ୍ୱାରା ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଯିଏ ସୃଷ୍ଟିର ନିର୍ମାଣ କରିଛନ୍ତି, ଯାହାଙ୍କର ପଦବୀ ଏତେ ବଡ଼, ତାଙ୍କୁ କାହିଁକି ସଂସାରରେ କେହି ବି ପୂଜା କରନ୍ତି ନାହିଁ ବା ସଂସାରରେ ପୂଜା କରାଯାଏ ନାହିଁ? ପୁରା ବିଶ୍ୱରେ କେବଳ ଗୋଟିଏ ମନ୍ଦିର ଅଛି, ଯାହା ରାଜସ୍ଥାନ ପୁଷ୍କରଠାରେ ଅବସ୍ଥିତ। ଏହା ଅତି ପ୍ରାଚୀନ ମନ୍ଦିର। ସେଇଠାରେ ହିଁ ବ୍ରହ୍ମାଙ୍କର ପୂଜା ହୋଇଥାଏ। ପୁରା ବିଶ୍ୱରେ କେବଳ ଗୋଟିଏ ମାତ୍ର ମନ୍ଦିର, ଏହା ପଛରେ କ'ଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ଥରେ ବ୍ରହ୍ମାଦେବଙ୍କୁ ସୃଷ୍ଟିର କଲ୍ୟାଣ ନିମନ୍ତେ ପୃଥିବୀ ପୃଷ୍ଠରେ ଏକ ଯଜ୍ଞ ସମ୍ପନ୍ନ କରିବାର ଥିଲା। ଯଜ୍ଞ ନିମନ୍ତେ କେଉଁ ସ୍ଥାନ ଉପଯୋଗୀ ଚିହ୍ନଟ କରିବା ନିମନ୍ତେ ଏକ ପଦ୍ମ ଫୁଲକୁ ପୃଥିବୀ ପୃଷ୍ଠକୁ ପଠାଇଥିଲେ। ତାହା ଯାଇ ରାଜସ୍ଥାନର ପୁଷ୍କରଠାରେ ପଡ଼ିଲା। ସେହି ଫୁଲ ସେଠାରେ ପଡ଼ିବା ଦ୍ୱାରା ଏକ ପୁଷ୍କରଣୀ ସୃଷ୍ଟି ହେଲା। ଆଉ ଭଗବାନ ବ୍ରହ୍ମା ଯଜ୍ଞ ନିମନ୍ତେ ସେହି ସ୍ଥାନକୁ ଚିହ୍ନଟ କଲେ। ସେହି ଯଜ୍ଞକୁ ସମ୍ପନ୍ନ କରିବା ନିମନ୍ତେ ବ୍ରହ୍ମାଦେବଙ୍କ ସହିତ ତାଙ୍କ ପତ୍ନୀଙ୍କୁ ସେହି ଯଜ୍ଞରେ ବସିବାର ଥିଲା। କିନ୍ତୁ ଯଜ୍ଞ ସମୟ ଗଡ଼ି ଯାଉଥିଲା, ଦେବୀ ସାବିତ୍ରୀ ସେହି ଯଜ୍ଞରେ ପହଞ୍ଚି ନଥିଲେ। ଯଜ୍ଞ ଯଦି ଠିକ୍ ସମୟରେ ସମ୍ପୂର୍ଣ୍ଣ ନ ହୋଇଥାନ୍ତା, ତେବେ ସେହି ଯଜ୍ଞ କରିବାର କୌଣସି ଲାଭ ହିଁ ନଥାନ୍ତା। ସେଥିପାଇଁ ବ୍ରହ୍ମାଦେବ ସେହି ସ୍ଥାନରେ ଏକ ନାରୀକୁ ବିବାହ କରି ଯଜ୍ଞରେ ବସିଥିଲେ। ଯଜ୍ଞ ଆରମ୍ଭ ହେବାର କିଛି ସମୟ ପରେ ଦେବୀ ସାବିତ୍ରୀ ପହଞ୍ଚିଥିଲେ। ଆଉ ନିଜ ସ୍ଥାନରେ ଅନ୍ୟ ଜଣେ ସ୍ତ୍ରୀକୁ ଦେଖି ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। ଆଉ ବ୍ରହ୍ମାଦେବଙ୍କୁ ଅଭିଶାପ ଦେଲେ କି ଯେ ଯେଉଁ ସଂସାର କଲ୍ୟାଣ ନିମନ୍ତେ ମୋତେ ଭୁଲିଗଲେ, ସେହି ସଂସାର ତୁମକୁ କେବେ ବି ପୂଜା କରିବ ନାହିଁ। ଆଉ କୌଣସି ବି ବ୍ୟକ୍ତି ପୂଜା ସମୟରେ ତୁମକୁ ମନେ ପକାଇବେ ନାହିଁ। ଦେବୀ ସାବିତ୍ରୀଙ୍କୁ ଏତେ କ୍ରୋଧିତ ଦେଖି ସମସ୍ତ ଦେବତା ଡରିଗଲେ। ଆଉ ଦେବୀ ସାବିତ୍ରୀଙ୍କୁ ବିନତି କଲେ କି ଅଭିଶାପ ଫେରାଇ ନେବା ପାଇଁ। କିନ୍ତୁ ଦିଆଯାଇଥିବା ଅଭିଶାପ ଫେରାଇ ହେବ ନାହିଁ। ସେଥିପାଇଁ ଦେବୀ ସାବିତ୍ରୀଙ୍କ କ୍ରୋଧ ଶାନ୍ତ ହେବା ପରେ କହିଥିଲେ କି ଯେଉଁ ସ୍ଥାନରେ ଆପଣ ଯଜ୍ଞ କରିଛନ୍ତି, କେବଳ ସେହି ସ୍ଥାନରେ ଆପଣଙ୍କ ମନ୍ଦିର ହେବ। ଏହି କାରଣରୁ କେବଳ ରାଜସ୍ଥାନର ପୁଷ୍କରଠାରେ ହିଁ ବ୍ରହ୍ମାଦେବଙ୍କ ପୂଜା କରାଯାଏ। ମାନ୍ୟତା ଅଛି କି ଦେବୀ ସାବିତ୍ରୀଙ୍କ କ୍ରୋଧ ଶାନ୍ତ ହେବା ପରେ ପାଖରେ ଥିବା ଏକ ପାହାଡ଼ ଉପରେ ଯାଇ ତପସ୍ୟାରେ ଲୀନ ହୋଇଗଲେ। ଆଉ ଆଜି ବି ସେଠାରେ ଉପସ୍ଥିତ ଅଛନ୍ତି ଆଉ ଭକ୍ତଙ୍କର କଲ୍ୟାଣ କରୁଛନ୍ତି। ବ୍ରହ୍ମାଦେବଙ୍କର ପୁଷ୍କରଠାରେ ଅବସ୍ଥିତ ଏହି ମନ୍ଦିର ବହୁତ ପ୍ରସିଦ୍ଧ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିସାରିଥିବେ କି କ'ଣ ପାଇଁ ପୃଥିବୀ ପୃଷ୍ଠରେ କେବଳ ବ୍ରହ୍ମାଦେବଙ୍କର ମନ୍ଦିର ଅଛି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଭୁଲିବେ ନାହିଁ।